ଏଇଟା ସବୁ ମାହି ଆଣିଛି ପୂଜା ଦିନ ଯେଉଁ ପୂଜା ପୂର୍ବ ଦିନ ଯେଉଁ ଆସିଥିଲା ଏକାଥରେ ନେଇକି ଆସିଥିଲା ସବୁ ଏଇଟା ମୋବାଇଲ ପୁରା ଗୋଟେ ଡିନର ସେଟ୍ ଆଣିଥିଲା ସେ ଏଗୁଡ଼ା ଆଉ ବଡ଼ ପ୍ଲେଟ୍ ତାପରେ ଆଉ ଗୋଟେ ବି ବ୍ୟାଗ୍ ଅଛି ଏଇଟା ବି ଆଣିଛି ତମେ ଆଜି ଆଜି ଅଛ ଦୁଇ ଦିନ ପରେ ଫୋନ୍ କହିବ ମୋ ଦେହ ଖରାପ ବୁଝିପାରୁଛ ଦୁଇ ଦିନ ପରେ କହିବ ମନଟା ବିଞ୍ଚି ମୁଁ ପୁଣି ଶୋଇଲି ଏଇସବୁ କଥା ବାହାର କରିବ ଆଉ ଫୋନ୍ କରିବନି ସେ ତାଙ୍କ ତାଙ୍କେ ଫୋନ୍ କରିବେନି କି ତାଙ୍କେ ଆମେ ଯେମିତି ତମ ଭାଇ ମୁଣ୍ଡ ବିକିଛୁ ଆଉ ତାଙ୍କେ ଫୋନ୍ କରିବେ ତମେ କାମ କରିବ ତମେ ରୋଷେଇ କରିବ ତମେ ମୋତେ ଫୋନ୍ କରି ଜଣେଇବନି କୁଆଡ଼େ ଗଲେ ରହ ଟିକେ ବାବା ତମେ ମୋତେ ଜଣେଇବନି ଫୋନ୍ କରିବନି ୱେଟ୍ କରିବ ମାଉସୀ ମାଉସୀ ତମେ କହିଲେ ଫୋନ୍ କରିବା ପାଇଁ କ'ଣ କହିଲ ତାଙ୍କେ ଫୋନ୍ କରିବେନି କି ତମେ କାଇଁ ତୁ କାଇଁ ଫୋନ୍ କରୁଛୁ ଏହା କହିଲା ଟିକେ ମାଉସୀ ଆଉ କ'ଣ ନାଇଁ ନାଇଁ ସବୁ ଶୁଣ ତମେ ସବୁ ତମେ ସବୁ ଜିନିଷ ତମକୁ ମାଫ୍ କରାହଉଛି ତମେ ସମସ୍ତଙ୍କୁ ସେ ଶିକ୍ଷା ଦିଅ ନା କାରଣ ତମ ପୁଅ କେତେ ବୁଦ୍ଧି ଲୋ ସାଢ଼େ ପାଞ୍ଚଟା ହେଲା ତୁ ଝାଳ ବାହାରୁଛି ସାଢ଼େ ପାଞ୍ଚଟା ହେଲା ଆମ ଯେଉଁ ଖାଇ ସାରିଲା ଛୁଆ ଖାଇକି ଶୋଇଲେ ଆଉ ଆମ ଯେଉଁ ଖାଇବା ବି ସରିଲା ମୁଁ ଚାଲିଲି ଏବେ ଡଗିମାନଙ୍କୁ ଖାଇବାକୁ ଦେବା ପାଇଁ କାହିଁକିନା ଦୁଇ ଦିନ ହେଇଗଲାଣି ସେମାନେ ଖାଇନାହାନ୍ତି ପୂଜା ଦିନ ତ ଖାଇପାରିଲେନି ସେପଟୁ ଆସିଗଲାନି ଆଉ ପୂଜା ଦିନ ଖାଇପାରିଲେନି କାଲି ମୁଁ ସେପଟେ ରହିଲି ଆସିକି ଦେଇପାରିଲିନି ଆଉ ଆଜି ନେଇକି ଯାଉଛି ଆଉ ଆଜି ପେଟ ପୁରା ସମସ୍ତଙ୍କୁ ଖାଇବା ପାଇଁ ଦେବି ଚିକେନ୍ ମାଛ ସବୁ ଓଳେଇ ଗାଳିକି ନେଇକି ଯାଇଛି ଆଜି ଟିକେ ଖୁସିରେ ଖାଇବେ ଆଉ ୟା ପରେ ହଇରାଣ ହେବେ ଆଉ ଏବେ ତ ମୁଁ କେତେବେଳେ ସେଠି ରହିବି କେତେ ଲେଟ୍ ରହିବି ମାନେ ସେଠି ଏବେ ସେଠି ହେଇନି ଜିନିଷ ପତ୍ର ଧୀରେ ଧୀରେ ଯିବ ତ ଏପଟ ସେପଟ ହେବାକୁ ପଡ଼ିବ ତ ସେପଟେ ରହିଲେ ଦେଇପାରିବେନି ଏପଟକୁ ତା'ର ଆସିବି ଦେବି ଏବେ 15 କୋଡ଼ିଏ ଦିନ ଏମିତି ଚାଲିବ ଆଉ ତାପରେ ପୁରା ସିଫ୍ଟ ହେଇଗଲା ପରେ ଆଉ ଦେଇପାରିବେନି କେବେ ସେମାନଙ୍କୁ ସମସ୍ତଙ୍କୁ ଦିଆହେବ ସମସ୍ତଙ୍କୁ ଦିଆହେବ ହେଲା ୱେଟ୍ ୱେଟ୍ ଓଲ୍ ୱେଟ୍ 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 ଶାନ୍ତ ହୋଇଯା ଶାନ୍ତ ହୋଇଯା ମୁଁ ଦେବି ଆଇଡ଼ି ପା ଦେବି ଆଇଡ଼ି ଦେବି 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 ସମସ୍ତଙ୍କୁ ଦେବ କାଳି କାଳି ଆ ଆଇଲୁ ଆଲୁ ମୋର କାଳି ଛୁଆ ଦୁଇ ଦିନ ପରେ ଆଜି ଦେଖୁଛନ୍ତି ଦୁଇ ଦିନ ହେଲା ଖାଇନାହାନ୍ତି ଦେଉଛି ଦେଉଛି ନାଇଁ ମାଡ଼ବଲ ନାହିଁ ଦେବି ମାଡ଼ବଲ ନାହିଁ ମାଡ଼ବଲ ନାହିଁ ଦେବି ଟିକେ ଚାଲ ସେ ପଛରେ ଖାଇବ ସେ ଅପେକ୍ଷା ହଁ ନା ଇଏ କାମୁଡ଼ିବ ନା ସିଏ ସିଏ ଗୁଡ଼ୁ ପଛରେ ଖାଏ ଇଏ ଗୋଟେ ଛକି ଯିବ ପଛରେ ଇଏ ଆଉ ଟିକେ ଖାଇବ କ'ଣ କିରେ କ'ଣ ଗୋଡ଼ରେ କ'ଣ ଲାଗିଛି ଗୋଡ଼ରେ କ'ଣ ଲାଗିଛି ଆଜି ରୋଷେଇ ସରିଲା ପରେ ଯିବୁ ଆସିବୁ ସକାଳୁ ପୁଣି ରାତିଟା ଖାଲି ରହିବ ସେ ସକାଳେ ଏଇ 2 ମିନିଟ୍ରେ ବାଟରେ ଆସିବୁ ଗାଡ଼ିରେ ଜଲ୍ଦି ଫିନିଶ୍ କର ଦୁଇ ଜଣ ଜଲ୍ଦି ଫିନିଶ୍ ତତେ ବାଡ଼ିକି ଦେଖୁଛି ଏକ ତୁ ଖଣ୍ଡିଆ ମଣ୍ଡିଆ ହେଇଛୁ ଫୋନ୍ ସେମିତି ଦେବୁ ଚାଲ ଖାଇ ସାରିଲା ପରେ କ'ଣ ସେମିତି ଦେବ ଆସିବ ହେଁ ଦେଖି ମାରୁଛନ୍ତି ତାକୁ ଦେଖ ଯା ଦେଖ ଯା କେମିତି ମାରୁଛନ୍ତି ଦେଖ ଖାଇସାରି ଗଲେ ଉତ୍ପାଦ ହେବା ପାଇଁ ଦେଖ ଦେଖିଲୁ ଏ ଚାଲ ଚାଲ ଦେଖ କେମିତି ହେଉଛନ୍ତି ଦେଖ ଦେଖ ଯା ଏଠି ଲୁଚୁଛୁ କାହିଁକି ତାଙ୍କୁ ତ ପାରିବୁନି ଏଇଠି ଛୁଆଙ୍କ ସାଙ୍ଗରେ ମାଡ଼ କରୁଛୁ ହଁ ପାଠ ବାଟ ଚାଲ ଯା ଦେଖ କେମିତି ବସିଛି ସିଂହ ଭଳିଆ ବସିଛି ଦେଖ କେମିତି ଜଗି ଦେଖ କେମିତି ମାରୁଛୁ ଦେଖ କେମିତି ଦେଖ ଦେଖ ତୁ ଯା ଯା ଟିକେ ମାଡ଼ କରିବୁ ତା ସହିତ କେମିତି ହଉ ଦେଖ କେମିତି ହେଉଛୁ ଦେଖ ଲୋ ମା ଲୋ ଲୋ କାଳୀ ତାକୁ କାହିଁ ମାରୁଛୁ ତୁ ଲୋ କାଳୀ ତୁ କାହିଁ ତାକୁ ମାରୁଛୁ ସେ କ'ଣ କଲା ଏଇଠି ଠିଆ ହେଇକି ଭୁକ୍ ମୋରି ପାଖରେ ଠିଆ ହେଇକି ମୋରି ପାଖରେ ଠିଆ ହେଇକି ଭୁକ୍ ସରିଗଲା ଗୁଡ୍ ଭେରି ଗୁଡ୍ ଓହୋ
तु खाली अकाल कुष्मान खाली कुकुर छुआ मान खाली कामुड़ी गोड़ न छुआ मान कामुड़ गोड़ गुडु कौन है मन कहीं दुख तुम गुडुर कौन है मो गुडु पानी पीदे पीदे पानी पीदे पीदे पानी पीदे पीदे पानी पीदे के आम आज आसल पा लाइट दिवस लाइट दिवस किए ए फास्ट लाइट दि हाँ फोन संजु मत सब दीदी फोन कर दीदी फोन के आस दीदी आज तक कहल आम जाऊ आसला तो आईला हाँ बुलाब तो कौन गाड़ी खाई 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 ना आम खाई बनई कि सियाड़ कौट आसमें थी दीजन थी पा हेटी से ना कि मो पाखे आम दीदी हेल्ला तो हेटी सी जा मार्केटिंग कर सपिंग कर बुलाब तो हाँ स्कूल खोल पुओ पाठ तू गरम बस पढ़ाऊ पाठ बहुत पाठ रही पुणी आम पढ़े टाइम के साढ़े आठटा साढ़े नौटा दसटा बेलू पढ़े हाँ पुणी जी पुणी आस पुणी कल सकाल आउ दु तीन दिन पूरा ना ना जिनस जीवन एम से रही आगे मझे मझे से दु घंटा लेखा आसिक जिन जो जीव कौन जीव बछाबछी करपट जीव सेमती गल जाइन आम आगे पलैबू सेपट रोसे सब सेटअप होपर एटी जो जिन पत्र रहा से धीरे धीरे आम मझे मझे सेपट घंटे दु घंटा तीन घंटा लेखा एठिक आसिक बछा बछी जीव सेमती रही कि सब जिन गलापर आम जीव सेम हमें सेमती हम सब आज गले किचेन आरेंजमेंट गुड़ा हम अधा हो जाए कि सी तो कल ठूँ सर कि आर कि बाकी आज भी नहीं आस झील चढ़ी जा बर्षा मुहर बाजि तम सकाल आईल कथा कौन कह जल्दी जल्दी कह मुंड बिंधला मुझे टेंशन नहीं पारि बंद कले कह बंद कह पड़ो सत कथ सत कथ कह आगे किए कर आगे मोर से कथा कौन से भरोसा नहीं मैसे कर मुझे रखी सेपटू गले से मो पा पूरा रही कारण मुझे घर नहीं तुम जब जबार अच्छी करार अच्छी मौसमी से कह शुण बहुत बहुत थर तुमको एत भल बुझे या भले मोटू भले कहीं बुझे है तुम भल पाई मुझे कौच तुम तुम निजे मन स्थिर कर पुणी गोटे थर फोन कौच कि नहीं निजे कौच ना कर बसे बसे तोर पाठशाठ किसी ना यही पढ़ुनि किसी मैंने घर नुआ घर जा चाय भांगी आईलु गोटे गोटे पिला नुआ घर गला से मो कपड़ भांगी आसत दुष्ट कहीं हूँ तू तम जो जीवार अच्छी मोबाइल देखी मोबाइल पक मोबाइल फोन रिसीव हवनी कि फोन हवनी कि खराब कौन कर फोन रही 2000 टाइम लगे
ଏବେ ବାବୁ ଆସିବେ, ତମେ କଥା ହେଇଯିବ। ତମର କ'ଣ କ'ଣ ବାକି ବୁକୁରା କେଉଁଠି ଅଛି, ଯାହା ପଇସା ଅଛି ତାକୁ ବି ନେଇକି ଦିଅ, କିଛି ମନା ନାହିଁ। କିନ୍ତୁ ତମେ ମୋତେ ଠକା ନା ଆଉ ମୋ ହଜନ କରିବା ପାଇଁ। ମାଉସୀ ବର୍ତ୍ତମାନ ମୋ ପାଖରେ ମାଉସୀ ଅଛି, ମାଉସୀ କାମ କରିବ, ମୋ ଅସୁବିଧା ମାଉସୀ ବି କାମ ଜାଣିଛି, ତାକୁ ବି ରୋଷେଇ ଅଛି, ସବୁ ସିଏ କରିପାରୁଛି। ତେଣୁ ତମର ଯଦି କରିବାର ଅଛି ତମେ କର, ସିଫ୍ଟ ହେଇଯା ଦୁଇ ଦିନ ଭିତରେ ସେପଟକୁ, ସେପଟେ ଘର ଅଛି। ତମେ ଯଦି ମନା କରିବ ତାହେଲେ ମାଉସୀ ଯିବ ସେପଟକୁ, ବୁଝିପାରୁଛ? ତେଣୁ ମୋ ସିଧା କଥା, ମୁଁ ଆଉ ଏଇ ଝାମେଲାରେ ବସିବା ପାଇଁ ଚାହୁଁନି। ସମାଧାନ କର, ତମେ ଯାହା ତମେ କରିବ ସେତେବେଳେ ମନା କରିଥିଲି, ଫୁଣି ତମେ ତ କହିଲ ନିଜେ କହିଲ କି ନାଇଁ ନାଇଁ ମାମ ଏପଟକୁ ଆସିବି କରିବି, ଘର ଦେଖିଲା ତମେ କହିଲ କହିଲା। ଯଦି ମୋର ବି ସେତିକି ମଣିଷ ତ ଅଛି, ମୋ ପାଖରେ 6 ବର୍ଷ ଅଛି, ମୁଁ କେମିତି ମୁଁ ଏତେ ସହଜରେ ବି ସତରେ ବି ହାର୍ଟଲି ମୁଁ ଚାହୁଁନି କି ତମେ ଯା, ଯେତେ ଯାହା କରୁଛ କରୁଛ ମୁଁ ଚାହୁଁନି, କାହିଁକି ନା ମୁଁ ତମ ପଛ ସେତିକି ମୋର। କିନ୍ତୁ ବାବୁ ରାଗିଗଲେଣି, ମୁଁ ସେ ଚାହୁଁଛି କାରଣ ବାବୁ ରାଗୁଛନ୍ତି, କାହିଁକି ନା ଆମର ଫାଇନାଲ ହେଇପାରୁନି ନା, ବୁଝିପାରୁଛ? ତମେ ଆଜି ଅଛ, ଦୁଇ ଦିନ ପରେ ଫୁଣି କହିବ ମୋ ଦେହ ଖରାପ, ବୁଝିପାରୁଛ? ଦୁଇ ଦିନ ପରେ କହିବ ମଣ୍ଟା ବିଞ୍ଚି, ମୁଁ ପୁଣି ଶୋଇଲି, ଏଇସବୁ କଥା ବାହାର କରିବ ଆଉ ଫୋନ୍ କରିବନି। ସେ ତାଙ୍କେ ଫୋନ୍ କରିବେନି କି ତାଙ୍କେ, ଆମେ ଯେମିତି ତମ ଭାରି ମୁଣ୍ଡ ବିକିଛୁ ଆଉ ତାଙ୍କେ ଫୋନ୍ କରିବେ। ତମେ କାମ କରିବ, ତମେ ରୋଷେଇ କରିବ, ତମେ ମୋତେ ଫୋନ୍ କରି ଜଣେଇବନି କୁଆଡ଼େ ଗଲେ, ରହ ଟିକେ ବାବା, ତମେ ମୋତେ ଜଣେଇବନି, ଫୋନ୍ କରିବନି, ୱେଟ୍ କରିବ। ମାଉସୀ ତମେ କହିଲା ଫୋନ୍ କରିବା ପାଇଁ, କ'ଣ କହିଲ ତାଙ୍କେ ଫୋନ୍ କରିବେନି କି? ତମେ କାହିଁ ତୁ କାହିଁ ଫୋନ୍ କରୁଛୁ, ଏହା କହିଲା ଟି ମାଉସୀ ଆଉ କ'ଣ? ନାଇଁ ନାଇଁ ସବୁ ଶୁଣ, ତମେ ସବୁ ଜିନିଷ ତମକୁ ମାଫ୍ କରାହଉଛି, ତମେ ସମସ୍ତଙ୍କୁ ସେ ଶିକ୍ଷା ଦିଅ ନା, କାରଣ ସଞ୍ଜୁ ସେମାନେ ସବୁବେଳେ ଫୋନ୍ କରନ୍ତି, ତମକୁ ସିନା ମୁଁ ଛାଡ଼ିଦେଉଛି ନହେଲେ ସମସ୍ତେ ସଞ୍ଜୁ କୁଆଡ଼େ ଗଲେ ଥିଲେ ଫୋନ୍ କରି, ସେମାନେ ଫୋନ୍ କରି ଫୋନ୍ କରି ଯାଇଛି, 3 ଥର ପଚାରିଛି, ସେ ଦିଦି ଆସିଲେଣି, ଦିଦି ଆସିଲେଣି, କାହିଁକି ସେତିକି ତା ପ୍ରତି ଭଲ ପାଇବା ରହିବ, ଜଣେ ପଚାରୁଛି ମାନେ ଯେତିକି ସେତିକି ତାହାର ସେତିକି ବି ଡର ଅଛି ଆମ ପ୍ରତି। ଆଉ ତମେ ପୁରା ଦିମାଗିଆ ଫୁଲା ଫାଙ୍କିଆ ହେଇକି ବୁଲୁଛ, ଠିକ ଅଛି ଫୁଲା ପାଇଁ ବୁଝ, ଟିକେ ବିଶ୍ୱାସ ରଖ, ବିଶ୍ୱାସ ରଖ। ମୁଁ କହିଲି ସରିଗଲା, ତମକୁ ଥରେ ମାଉସୀ ମାଗିଥିଲା ଫୋନ୍ ଟି, ତମେ ମନା କଲି ମୋ ମୋବାଇଲ ଦେବିନି ଫୋନ୍ କରିବା ପାଇଁ, ଆର ନମ୍ବରଟା ଜାଣିଦେଇଛି ଆଉ ସେ ନମ୍ବରଟା ଜାଣିପାରୁନି ହେଲା, ସେ ନମ୍ବରଟା ଜାଣି ତାପରେ ସେ ମୋବାଇଲ ଖାଲି ଦେଉଛି ଫାଙ୍କୁନି କହୁନି, ସେ ମୋବାଇଲ ଗୋଟାଏ ମାନେ ଗୋଟାଏ। ହଉ ଠିକ ଅଛି ଶୁଣ, ଏବେ ବାବୁ ଆସନ୍ତୁ, ତମେ ବସ୍ତା, ତମେ ଫାଇନାଲ କଥା ହେଇଯିବ। ମୋ କଥାରେ ବାବୁ ତାଙ୍କର ଭରସା ପାଉନି, କାରଣ ମୋ ଉପରେ ରାଗିଲେନି, ସତ କଥା ଭରସା ମୁଁ କହୁଛି, ମୋ ଉପରେ ରାଗୁଛ ରାଗିଲେନି, କାରଣ ତମେ କହୁଛ ସେ ତା ଆସୁନି, ସକାଳେ କହିଲେ ଆସିଲନି, ତମେ କହିଦିଅ, ତମେ ମୋତେ କହିଦେଉଛ ମୁଁ ତମକୁ ଅପେକ୍ଷା କରୁଛି, ତେଣୁ ସେ ବି ବିରକ୍ତ ହେଉଛ ନା ତମେ ଯା, କାରଣ ଆମର ସିଫ୍ଟ ହେଲା ରୋଷେଇ ସେପଟେ କରିବାକୁ ଯିବାକୁ ପଡ଼ୁଛି, ବୁଝିପାରୁଛ? ତମେ ସେପଟକୁ ଯଦି ଯିବାର ଅଛି ତମେ ସିଫ୍ଟ ହେଇଯା, ଆଜିକାଲି କାଲି ଭିତରେ ସିଫ୍ଟ ହେଇଯା, କାଲି ସନ୍ଧ୍ୟାବେଳ ଭିତରେ ସିଫ୍ଟ ହେଇଯା, ଅଟୋ ବ୍ୟବସ୍ଥା ହେଇଯିବ, ସବୁ ବ୍ୟବସ୍ଥା ହେଇଯିବ, ତମ ରୁମ୍ର ସେଠି ହେଇଯିବ, ତମେ ସେପଟକୁ ସିଫ୍ଟ କର, ଯାହା ମାଉସୀ କି ତମ ଘର ଓନରକୁ ଯାହା ପଇସା ପତ୍ର ଦେବାର ଅଛି ଦେଇଦିଅ, ନେଇକି ଦେଇଦେଇ ତମେ ସେପଟକୁ ସିଫ୍ଟ ହେଇଯା ହେଲା। ଏପଟେ ଯେତେବେଳେ ଆମେ ଯଦି ଦରକାର ପଡ଼ିଲା ମାଉସୀ ଏପଟେ କେତେବେଳେ କ'ଣ ଡାକିଦେଲେ ସେ କରିଦେବ କରିଦେବ, ଏପଟେ ତମେ ଆମେ ସେପଟେ ରହିଲୁ, ସେପଟେ ଆମେ ଭାବୁଛୁ କି ପରମାନେଣ୍ଟ ରୋଷେଇ ସେପଟକୁ ନେଇଯିବୁ, ଏପଟେ ରୋଷେଇ କରିବୁନି, ଜିନିଷପତ୍ର ଜିନିଷ ଯାହା ନେବାର ଥିବ ସେତେବେଳେ ଆମେ ଆସିବୁ, ନହେଲେ ରୋଷେଇ ସେପଟେ ହେଇଥିବ ଖାଇବାଟା ମାନେ ଏପଟେ ଆସିବୁ, ସେମିତି କିଛି ନାହିଁ, ବୁଝିପାରୁଛ? ତେଣୁ ସେମାନେ ନକଲେ ହେବନି, ତେଣୁ ତମେ ତମର ସେପଟକୁ ପଳା, ଯଦି ଯିବାର ଅଛି ଏପଟେ ସୁସଜି କରି ସେପଟୁ ପଳା, ଆମେ ବି ସେପଟେ ଏବେ ବି ସେତିକି ଯିବୁ ଆମେ। ତେଣୁ ମାଉସୀ ଯଦି ଏଇ ଯେଉଁ କାମ ଖୋଜିବା ଭିତରେ ମାଉସୀ ଯଦି ଆମେ ଏପଟେ ରହିଲୁ ବି କରିବାର ଅଛି, ଯଦି ଆମେ ତାହେଲେ ଏପଟକୁ ଆସୁଛୁ, ତାହେଲେ ରୋଷେଇ ସେପଟେ ହେଇପାରିଲାନି, ତାହେଲେ କାମ ଖୋଜିବା ଭିତରେ ତମେ ଏପଟେ ବି କରିପାରିବ, ନହେଲେ ତମେ ଆମ ସାଙ୍ଗରେ ଗାଡ଼ିରେ ବି ଏଠିକି ଆସିପାରିବ, କିଛି ଅସୁବିଧା ନାହିଁ, ବୁଝିପାରୁଛୁ? ବୁଝିପାରୁଛ? ଏପଟେ ଧର ରୋଷେଇ ଜନ ହେବାର ଥିବ, ସେଦିନ ଆମ ସାରେ ପଳେଇ ଆସିବ ଏଠି, ଆଉ ନହେଲେ ସେଠି ଆମେ ରହିଲୁ, ସେଠି ରୋଷେଇ ହେଲା, ଆମେ ଗଲେ ସେଠି ରାତିରେ, ଏବେ ଧର କ'ଣ କାମ ପଡ଼ିଲା ଏଠିକି ଆସିଲୁ, ସଜାସଜି କଲୁ, ରାତିରେ ସେଠି ରୋଷେଇ ହେଇଥିବ, ଆମେ ସେପଟେ ଗଲୁ ସେପଟେ ରହିଲୁ, ବୁଝିପାରିଲ? ତେଣୁ ଏହା ହେଉଛି କଥା, ଏ ବାବୁ ଆସନ୍ତୁ କଥା ହେଇଯିବ, ସମସ୍ତେ ଆଉ ସେ ଚିନ୍ତା କରି ଭାବିବି ଏସବୁ ଜିନିଷ ହେଲେ ତମକୁ ଆଉ ମୁଁ ପଚାରିବିନି, ମାଉସୀ ପୁରା ରହିବି, ସତ କଥା ବର୍ଷା କହୁଛି, ଆଉ ପଚାରିବିନି, କାରଣ ଆଉ ମୋର ଧୈର୍ଯ୍ୟ ନାହିଁ। ତମେ ତାକୁ କହିଛ, ତମେ ତାକୁ ମିଛ, ତମେ ମାଉସୀ କାହିଁ କହୁଛ? ତମେ ଯଦି ତମର ତମେ ମାଉସୀ କହିଲେ ମୁଁ ତମ ପାଇଁ ତୋ ପାଇଁ ଗୋଟେ କାମ ଯୋଗାଡ଼ କରିଦେବି, ଆଉ ମୁଁ ଏଠି କରିବିନି, ମୋର ଆଉ ଇଚ୍ଛା ନାହିଁ, ତୁ କାମଟା ପୁରା କରିବୁ, ଏସବୁ ତା କାହିଁ ଦେବ, କୁଣ୍ଡେ ହଉଥିଲା କହୁଥିଲ, ତମର ଯଦି ଛାଡ଼ିବାର ନାହିଁ ତମେ ତମେ ତାକୁ କହିଛ ଯେ ମୁଁ ତୋ ପାଇଁ କାମଟା ବୁଝିଦେବି, ତମେ ମାଉସୀ ସାଙ୍ଗରେ ଆଇଲନି, ତମେ ତା ଆଗରେ ଆଇଲନି, ସାମ୍ନା ସାମ୍ନା ହେଇଥାନ୍ତା, ତମେ ତ ଅଧେ ମିଶ ମିଛ କଥା ସତ କଥା ହଉଛ, ମୁଁ ତମକୁ ଜାଣିନି ତମେ କେମିତିଆ କହିଥିଲ ଟି, ଆଉ ତାକୁ କାହିଁ ବୁଝିଲ, ସେ ଗୋଟେ ବୁଢ଼ୀ ଲୋକ, ସେ ତାଙ୍କ ପାଇଁ ସେ ଗୋଟେ ଭରସାରେ କରୁଛି, ତମର ଯଦି କରିବାର ଅଛି ତମେ ତାକୁ ମିଛ ଆଶା ଦେଲ, ପୁଣି ମଝିରେ ବାହାରିଲ, ପୁଣି ବାହାରିଲାଣି ମଝିରେ ପଳେଇଲ, ପୁଣି ବାହାରିଲାଣି କାମ କରିବ, ଯଦି କରିବ ତା ପାଇଁ ଗୋଟେ ବୁଝିଦିଅ, କୋଉଠି କାହାକୁ ବୁଝିଥିଲେ ବୁଝିଦିଅ, ଆଉ 15 ଦିନ ମୋ ପାଖରେ କାମ କରିଦେଲେ, ଶୁଣ ତମେ ଯେଉଁ କହୁଛ 15 ଦିନ ସେ ମାସରେ କାମ କରିବ, ମାସେ କାମ ସେ କ'ଣ ଚଳିଯିବ, ଜଣଙ୍କର ପୁରା ଦିନ ପୁରା କାମ ଦରକାର, ସବୁଦିନ କାମ କରିବ,
ମାଛ ତ ତମ ମାଛ ତ ପଳେଇଲାନି ତୁମେ ବୁଝିପାରିଲନି ତା ଭିତରେ ବୁଝିଦେବ କା ମାଛଟେ ଆମେ ତ ମାଛଟେ ଆଉ ନାହୁଁ ଆମେ ତ ମାତ୍ର ଏଇ ମାସ ଏ ମାସ ଶେଷ ହରିବ ଘର ଛଡ଼ା ହେଇଯିବ ଆଉ ମାଛଟେ କ'ଣ କରିବ ସେ ମାଛଟେ ତ ପଳେଇଲାନି ଆ ଭିତରେ ତମେ ବୁଝିଲନି ତମେ ଖାଲି ସକାଳ ସନ୍ଧ୍ୟା ଆପଣ ଶୋଉଛ ଘର ଭିତରେ ତମେ ହସ ନା ହେଲା ବାବୁ ରାଗି ଯାଇଛନ୍ତି ସକାଳୁ ସକାଳୁ ତମେ ମୋତେ ସକାଳୁ ଫୋନ୍ କଲ ନାଇଁ ଆସୁଛି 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 କହିକି ପଳେଇଲା ସନ୍ଧ୍ୟା ରାତି ହେଇଗଲା ତମେ ଆସନ୍ତୁ କଥା ହେବ ଫାଇନାଲ କଥା ଶୁଣିଦେବ କ'ଣ ତମର ଯାହା ସୁବିଧା ଅଛି ସେଇଟା ତମେ ଯାହା କହିଲ ପଚାରିଦେବ ସେଇଟା ତମେ ତମେ ବି କହିଥିଲେ ତେଣୁ ତାଙ୍କର ସମାଧାନ ହେଇଗଲା ତମର ଯାହା ସମାଧାନ ବାକି ବୁକ୍ରା ତମେ ନେଇକି ଦିଅ କିନ୍ତୁ ଖେଳ ନା ଆଉ ହେଲା ସେଗୁଡ଼ାକ ଆଉ ଆଉ ଭରସା ବିଶ୍ୱାସ ହରା ନା ତମକୁ ଭରସା ବିଶ୍ୱାସ କରାହ ସେଗୁଡ଼ାକ ଆଉ ଖେଳ ନାହିଁ କର ନା ହେଲା ଆଉ ତମେ ଭାବନା ତମେ ଏକୁଟିଆ କରିବୁ କହୁଛ ହେଲା ମାଉସୀ ଭଲ ରୋଷେଇ କରୁଛି ହେଲା ବଢିଆ ରୋଷେଇ କରୁଛି ମାଉସୀ କରୁନି ଜମା ଏବେ ବି ମନା କରୁନି ମୁଁ ତମେ ଯାହା କଥା ହବ ତମେ ମାଉସୀ କୁହ ମୋର କିଛି ନାହିଁ ତମେ ଦୁଇ ଜଣ କଥା ହୁଅ ଯାହା ଫାଇନାଲ କରୁଛ କର କର ତେଣୁ ତମେ ଯିଏ ଗଲେ ମୋର ଅସୁବିଧା ନାହିଁ ତମେ ଯିଏ ଗଲେ ମୋର ମୋର ତ ବାବା ରୋଷେଇ କାମ ଦରକାର ମୋର କାମ ହେଲା ହେଲା ଆମେ ଖାଇଲେ ଗଲା ତେଣୁ ତେଣୁ ତମେ ଯିଏ ଗଲେ ମୋର କିଛି ନାହିଁ କିନ୍ତୁ ମୋର କାମ ଆଉ ଠକାଠକି ନାହିଁ ମୋତେ ମିଛ କଥା କଥା କହ ମାଉସୀର ପୁଅ ମାଉସୀ ଫୋନ୍ କରିବ 9 ବେଳକୁ ତା ସେ ନମ୍ବର ନେଇକି ଯାଇଛି ସେ ହଁ ତେଣୁ ତମେ ତମର କଥା ହେଇକି ଫାଇନାଲ କର ନିଜେ କରି ଫୁଲ ବି କରିଦେଲା ଗୁଡ୍ ଭେରି ଗୁଡ୍ ତମ ପୁଅ କେତେ ବୁଦ୍ଧି ଲୋ ଆଉ ଏକା ଦିନକର ସବୁ ଛୁଟି ପାଠ କରିସାରିଲାଣି ମୁଁ ସନ୍ଧ୍ୟାବେଳେ ବସେଇଛି ତାକୁ ହଁ ତମେ ତମ କହିଦେଲ କଥା କହନ୍ତି ଆଉ ଯେ କହିବାକୁ ଚାହୁଁଛି ଧୀରେ ଚାଲ ଧୀରେ ଧୀରେ ଚାଲିବୁ ଆମେ ଚକୋଲେଟ୍ ମିଳିଥିଲା ଆଜି ନାଇଁ ଏବେ ଖୋଲା ଯିବନି ରହ ତତେ କୁକୁର ପାଖ ଛାଡ଼ ଦେଇକି ଯିବି ପାଟି ଚୁପ୍ ଆ ସେମିତି ହବୁନି ହେଲା ମୁଁ ଫାରିକି ପଳେଇବି ତତେ ହସୁଛୁ ନା କାନ୍ଦୁଛୁ କୁକୁର କୁକୁର ନୁହଁ କୁକୁର ହେଇ ଗୋଟେ ଶୋଇଛି ଦେଖ ଏଠି ଯାଇନି ଏଠି ଆଉ ଗୋଟେ ଶୋଇଛି ହେଠି ଖାଲରେ ପଡ଼ିଯିବୁ ପୁଅ ଏଇ ଜିନିଷ ଯଦି ବୁହା ହବ ଭାଲୁଆ ଭାଲୁଆ ମୁଁ ଯିବିନି ତୋ ପାଖକୁ ହିଙ୍ଗା ୟା ନା ଭାଲୁଆ ଗୁଡ଼ ମର୍ଣ୍ଣିଂ ନମସ୍କାର ସମସ୍ତଙ୍କୁ ଆପଣମାନଙ୍କୁ ମଜାକୁ ମୁଁ ଖୁସିରେ ସ୍ୱାଗତ ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ ଖୁସି ଥିବେ ଆମେମାନେ ଭଲ ଅଛୁ ଆଉ ଖୁସି ଅଛୁ ଆଉ ମୋର ସକାଳୁ ସକାଳୁ କ'ଣ କାମ ଚାଲିଛି ସେପଟକୁ ଯିବି ସେପଟେ ରୋଷେଇବାସ ହେବ ଆସିକି 8:30 ହେଲାଣି ମୋର ଆପଣ କିଛି କାମ ହେଇନି କାଲି ଏତେ ଲେଟ୍ରେ ଆସିଲୁ ଆଉ ରାତିରେ ଆସିଲି ରାତିରେ କିଛି କରିହେଲାନି ଏଇସବୁ ଜିନିଷରୁ ଆସିଥିଲା କାଲି ରକରି ପ୍ଲାଜାରୁ ସେସବୁ ବାହାର କରାହେଉଛି ମାନେ ରଖିବା ପାଇଁ କେଉଁଠି କ'ଣ କେମିତି ରଖାହେବ ସକାଳୁ ଉଠିକି ମୁଁ ଆଜି ଗାଧେଇନି ଗାଧେଇନି ମୋର ଏଇ କାମ ଚାଲିଛି ଏସବୁ ସରିଲା ପରେ ତାପରେ ଗାଧେଇନି ଛୁଆମାନେ ସେପଟେ ଅଛନ୍ତି ଆଉ ଚାଲିଛି କାମ ବ୍ୟାକ୍ କ୍ୟାମେରା ଦେଖୁଅଛି ଖାଲି ଏଗୁଡ଼ା ସବୁ ଆସିଛି କରିପାରିବ ଏଇ ଖଣ୍ଡଟା ବହୁତ ସୁନ୍ଦର ହେଇଛି ଆଉ ଏଇ ସବୁ ପ୍ଲେଟ୍ ଡେଲି ୟୁଜ୍ ପାଇଁ ଏଇ ଗୋଟେ ସେଟ୍ ଏଇ ଗୋଟେ ସେଟ୍ ନୁହଁ ଏହାର ଡବଲ୍ ଆସିଛି 6-6 ସେଟ୍ ବଟ୍ କ୍ୱାର୍ଟର୍ ପ୍ଲେଟ୍ ଆଉ ଏଇ ବାବଲ୍ ଆଉ 6 ଲେଖା ଅଧିକ ଆସିଛି ଇଏ 6-6 ସେଟ୍ ଅଛି ଏଇ ଦୁଇଟା ଅଧିକା ଅଣା ହେଇଛି ଆଉ ଏଇଟା ବହୁତ କ୍ୟୁଟ୍ ଲାଗିଲା ସୁନ୍ଦର ସୁନ୍ଦର ହେଇଛି ଏଇଟା ଏମିତି ଚାଲିଲି ଆଉ ଲାଗେ ଏ ହେଉଛି ଏଇଟା ହେଉଛି ହାତ ପାଇଁ ହେଇଗଲା ଏତିକି ଆସିଲା ସ୍କୁଲଟା ଏଇଟା ହିଁ ଆସିଛି ଆଉ
ଏଇଟା କ'ଣ ଓହୋ ଏଇଟା ଏକ୍ସଟ୍ରା ଗୋଟେ ଆସିଥିଲା ଏଇଟା ଏଇଟା ଏକ୍ସଟ୍ରା ଏଇଟା ସବୁ ଏପଟେ ରଖିବାକୁ ପଡ଼ିବ ବୁଝିଲା ରଖିବାକୁ ପଡ଼ିବ ଗୋଟେ ଏଇଟା ସରିଗଲା ୟୁଜ୍ ତ ଏଇଟା ହିଁ ହବ ନା ଏଇ କଡ଼େଇ ଗୋଟେ ନା ଏଇ ଯେଉଁ କଡ଼େଇ ଏଇ କଡ଼େଇଟା ମୋତେ ଭଲ ଲାଗିଲା ଏଇ କଡ଼େଇଟା ହେଉଛି 2560 ନା ଏମିତି କ'ଣ ଗୋଟେ ଏ କଡ଼େଇଟା ଆଉ ଗୋଟେ କଡ଼େଇ ଟିକେ ସୁନ୍ଦର ଲାଗୁଥିଲା ମାନେ ତା'ର ଏଇଠି ଟିକେ ରବର ଟାଇପ୍ ଲାଗିଥିଲା ସେଇଟା ଥିଲା 3500 ଆହୁରି 1000 ଏଠୁ ଅଧିକା ମୁଁ କହିଲି ନାଇଁ ସେ ରବର ପାଇଁ 1000 ଅଧିକା ସେଇଟା ତା'ର ଆଉ ତା କାଚ ଏଇ କପଡ଼ାଟା କାଚ ଥିଲା ମୁଁ ତାକୁ ଆଣିଲିନି କିନ୍ତୁ ସେଇଟା ବହୁତ ସୁନ୍ଦର ଲାଗୁଥିଲା ଆହୁରି ମୁଁ ଏଇଟା ଆଣିଲି କଡ଼େଇ ପାଖରେ ଥିଲା ବା ସିଲଭର କଡ଼େଇ ନଥିଲା ତ ଗୋଟେ ମାନେ ନୂଆ ସିଲଭର କଡ଼େଇ ସେଥିପାଇଁ ଏହାର କଭର ବି ଥିଲା ତ ସେଥିପାଇଁ ଏଇଟା ଗୋଟେ ଆଣିଲି ଆଉ ଭଲ ହେଇଛି ଟ୍ରେଣ୍ଡ ହେଇଯିବ ଆଉ ଏଇ ପ୍ରେସର୍ କୁକର୍ ଷ୍ଟିଲ୍ର 3 ଲିଟର ଏଇଟା ଆଉ ଏଇଟା ହେଉଛି ଛୁଆଙ୍କର ଟ୍ରେ ଆସିଛି 3 3 ଜଣ ପାଇଁ 3 ଆସିଛି ଆଉ ଆହୁରି ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ଆସିଥିଲା କାଲି ରଖିଲି ବଜାରୁ ସବୁ ଖୋଲା ହେବ ସବୁ ଟିଫିନ୍ ଆସିଥିଲା କେଉଁଠି ରଖିବି ଜାଣିପାରୁନି ସାଇଜ୍ ସାଇଜ୍ କରି ରଖିବି ଏଠି ଆଉ ଇଏ ହେଉଛି ଷ୍ଟିଲ୍ର ଗୋଟେ ସେଟ୍ ଷ୍ଟିଲ୍ର 4 ସେଟ୍ ବାଲା ଗୋଟେ ଆସିଛି ଆଗେ ଏତିକି ଖଞ୍ଜେ ସରୁ ତାପରେ ଇଏ ଖୋଲା ହଁ ହ୍ୱାଇଟ୍ ହ୍ୱାଇଟ୍ର ପ୍ଲେଟ୍ ସବୁ ମୋତେ ମାଇ ଗିଫ୍ଟ କରିଛି ପୂଜା ପୂର୍ବରୁ ନେଇକି ଆସିଥିଲା ସେଇଥିରେ ଅଛି ଏଥିରେ ବି ଅଛି ଦୁଇଟା ସେଇଟା କପ୍ ସେଟ୍ ଦେଇଛି ମୋତେ କୁନି ହଁ ଦେଖା ଇଏ କିନ୍ତୁ ଭାଙ୍ଗିଯିବ ଏଇ ହ୍ୱାଇଟ୍ର ଆଣିଛି ମୁଁ କହିଲି ଇଏ ମୋ ପାଖରେ ଭାଙ୍ଗିଯିବ ରହିବନି ନାଇଁ ଭାଙ୍ଗିବନି ଆଉ ୟୁଜ୍ କରିହେବ ମାନେ ଇଏ ଭାଙ୍ଗିଯିବ ପାଖରେ ରହିବନି ଏଇଟା ଭାଇ ସୁନ୍ଦର ଦେଖାହେଉଛି ନା ଏଇଟା ସବୁ ମାହି ଆଣିଛି ପୂଜା ଦିନ ଯେଉଁ ପୂଜା ପୂର୍ବ ଦିନ ଯେଉଁ ଆସିଥିଲା ଏକାଥରେ ନେଇକି ଆସିଥିଲା ସବୁ ପୁରା ଗୋଟେ ଡିନର ସେଟ୍ ଆଣିଥିଲା ସେ ଏଗୁଡ଼ା ଆଉ ବଡ଼ ପ୍ଲେଟ୍ ତାପରେ ଆଉ ଗୋଟେ ବି ବ୍ୟାଗ୍ ଅଛି ଏଇଟା ବି ଆଣିଛି ଏଇଟା କଲେ ଦିଅ ଏଇଟା ବି ନିଅ ଏଇଟା ଗୋଟେ ଗ୍ଲାସ୍ ସେଟ୍ ଆଣିଛି ଏଇଟା ହେଉଛି ଏଇଟା କଲେ ଏଇଟା ଡାଇନିଂରେ ଥୁଆ ହେବ ମୁଁ ଆସିଲେ ପାଣି ପିଇବି ଏଇଟା ଲଡ଼ୁର ଏଇଟା ଲଡ଼ୁର ହଁ ସେ କାଗଜ ସବୁ କାଟିଲା କାଟିଲେ ଜଣାପଡ଼ିବ ଏ ଆମ ଏସବୁ କଟା ହେଇଯାଇଛି ଏଇଟା ଏଇଟା ଏସବୁ ହଁ ଏକ କପ୍ ଏକ କପ୍ରୁ 3 ଆଣିଛି ହଁ ଏଇଟା ଡାଇନିଂରେ ରଖା ହବ ହଉ ମୁଁ ଯାଉଛି ତାହେଲେ ଯାଉଛି ସବୁ ହ୍ୱାଇଟ୍ ହ୍ୱାଇଟ୍ ଆଣିଛି ସେଇଟା ସବୁ ଫପଡ଼ା ହେବ ଝିଅ କିଛି ଖେଳା ଖେଳି କରୁନା ଏଠି ହେଲା ସବୁ ସାଇଜ୍ କରି ରଖିଛି ବାହାର କରିବି ନାଇଁ କିଛି ଖେଳ ହେବନି ସେଇଟାକୁ ଯିବନି ସେଇଟା ବି ଗୋଟେ ଗ୍ଲାସ୍ କଭର କାଢ଼ିକି ରଖିବା କଭର ରଖିଲେ କ'ଣ ହେବ ଏଇଟା ବି ଗୋଟେ ଗ୍ଲାସ୍ ସେଇଟା ଏଇଟା ରଖିଦେବା ଏଥିରୁ ବାହାର କରିକି ହେଇଗଲା ଆଉ ଆଉ କ'ଣ ଅଛି ଏଇଟା ମାଧର ମୁଁ ନେଇ ଆସିଲି ହଜି ଦିଅ ବୋଲି ତାର ରାକ୍ଷୀ ନାଇଁ ତାର ରାକ୍ଷୀ ପାଖି ଥିଲା ନା ସଲ୍ଟ ହଁ ସେଇଟା ରଖିଦିଅ ଡାଇନିଂ ଟେବୁଲ୍ ଗୋଟେ ଡାଇନିଂ ଗୋଟେ କିଚେନ୍
ସଲ୍ଟ ସବୁବେଳେ ଆକୁ କାଚରେ ପୁରିବା କଥା, ପ୍ଲାଷ୍ଟିକରେ କେବେ ସଲ୍ଟ ପୁରିବନି। ଆମର କାଚ ନାହିଁ କି ରଖାଇକି ଏଇଟା ମାଧର ନେଇ ଆସିଲି। ଆମର କାଚରେ ଇଏ ରଖୁଛୁ ଏଇଟା ମାଧର ମୁଁ ନେଇ ଆସିଲି ରଖିବାକୁ ରଖିଥିଲା। ହଁ ମତେ କଲା ତାକୁ ହଜେଇବୁ ନୁ ମୁଁ ତାକୁ କାଳେ ହଜେଇବୁ ସେଠି ଘର ଯେଉଁ ଜିନିଷ ପତ୍ର ମିଳିଲା ରେ ସେଥିପାଇଁ। ହଁ ତାର ଟ୍ରେ ଅଛି ସେମିତି ଥୋଇଦେବା ଅଲଗା ତାକୁ ଆଉ ସେଦିଟା ବି କୁନି ଆଣିଛି। କୁନିର ଗିଫ୍ଟ ହେଉଛି ଏତିକି, ଏଇଟା ହେଉଛି ଦୁଇଟା ଏ ଦୁଇଟା ଗ୍ଲାସ୍ ସେଟ୍ ଆଉ ଏ ତିନିଟା କପ୍ କଫି ମଗ୍ ଆଉ ଇଏ ଗୋଟେ କପ୍ ସେଟ୍ ଆଉ ଏଇଟା ହେଉଛି ଡିନର ସେଟ୍ ଆଉ ସେ ଦୁଇଟା ଏଇଟା ଆମର ଖୋଟିଆ ହେଇ ଚିକେନ୍ କରିକି ଆଣିକି ଗଲେ ଆମ ପଡ଼ିଶା ବର୍ତ୍ତମାନ ଢାଳି ଯିବ ଦେଖିକି। ତ ଫାଇନାଲି ଆମର କିଚେନ୍ ସେଟ୍ଅପ୍ ସରିଗଲା ଅଲ୍ ସେଟ୍। ତ ଦେଖି ଦେଉଛି ଏଇ ସବୁ ଏଇ ସବୁ ପ୍ରକାର ଆଇଟମ୍ ମାନେ ରେଗୁଲାର ୟୁଜ୍ ପାଇଁ ଯେଉଁଗୁଡ଼ାକ ସବୁଯାକ ଅଛି ସବୁ ଅଛି। କ'ଣ କହିବି ମାନେ ଗୋଟେ ବାର ମନେ ପଡ଼ୁଛି ସବୁ ଅଛି ଏଠି କିଛି ନାଇଁ ଏଠି ସ୍ନାକ୍ସ ନାହିଁ କେକ୍ ଇଏ ରଖାଯାଇଛି ଷ୍ଟୋରେଜ୍ ଆଉ ଏଇଠି ସବୁ ଯାକ ଜିନିଷ ଅଛି ଆଉ କିଛି ଡାଲି ଫାଲି ଏସବୁ ତଡ଼କା ଫଡ଼କା ଚୁଡ଼ା ଏସବୁ ଲୁଣ ଏସବୁ ଏଥିରେ ଅଛି ଏଇଟା ହେଇକି ରଖାଯାଇଛି ଆଉ ଏଇଟା ତ ସବୁଯାକ ଡିନର ସେଟ୍ ଯାକ ଏଠି ଅଛି ଡିନର ସେଟ୍ ଟ୍ରେ ସବୁଯାକ ଏଠି ଅଛି। ତଳଟାରେ କିଛି ହେଇନି ଖାଲି ଟ୍ରେ ଆଉ ଏତିକି ରଖାଯାଇଛି ଆଉ ଏଠି ତ ଦେଖିଥିଲି ସେତେବେଳେ ଏଇଟା ସବୁ କଡ଼େଇ ଫୁଟି ଶୁଖୁଆ ଏସବୁ ଦୁଇଟା ତିନି ତିନିଟା ଲେଖା ଅଛି ଜଣାପଡ଼ୁନି ତାପରେ ରଖାଯାଇଛି ଆଉ ଏଇଟା ସବୁ ବାୱେଲ ଅଛି ଏଇଟା ଯେଉଁ କୁନି ଯେଉଁ ଆଣିଥିଲା ଏଇଟା ଆଉ ଏଇଟା ଯେଉଁ ମୁଁ କାଲି ଆଣିଥିଲି ସବୁ ଏଇଟା ସେଗୁଡ଼ାକ ଆଉ ଏଇଠି ଏଇସବୁ ଜିନିଷ ଆଉ ଆଉ କ'ଣ ଏଇଠି କିଛି ଜିନିଷ ଅଛି ଏମିତି ଅଛି ଆଉ ଏଇଠି ତ ଆମର ଆଳୁ ପିଆଜ ଅଦା ରସୁଣ ଏପଟେ ଅଣ୍ଡା ଡ୍ରେସ୍ ସବୁ ରଖାହେଇଗଲା ଆଉ ଏଇଠି ସକାଳେ ଚା ବନା ହେଇଥିଲା ଚା ଏଥିରେ ଅଛି ଆହୁରି ଆଉ ଆଉ କ'ଣ ଆଉ କେଉଁଠି ଭଲ ଲାଗିଲା ଆଉ ବହୁତ ଫାଙ୍କା ଅଛି ବହୁତ ସବୁ ଫାଙ୍କା ଅଛି ଧୀରେ ଧୀରେ ରଖା ହେବ ସେପଟେ ତ କିଛି ଆସିନି ଏପର୍ଯ୍ୟନ୍ତ ଯାହା କିଣା ହେଇକି ଆସୁଛି ରଖା ହେଉଛି ଆଉ ସେପଟେ କିଛି ଆସିନି। ହଁ ଏଇଠି ଗୋଟେ ଅଛି ଏଇଟା କାଲି ବିଶାଲ ଆସିଲା ଏଇଟା ଷ୍ଟୋରେଜ୍ ପାଇଁ ଏରା ହୋଇଲି ଅଛି ତଳେ ଏମିତି ସବୁ ଷ୍ଟୋରେଜ୍ ଇପି ଇପି ଏସବୁ ଜିନିଷ ଅଛି ଯେଉଁ ଚିନି ସାତ ଆଠ କେଜି ନଅ କେଜି ମିଳିଥିଲା ଯେଉଁ ବିଗ୍ ମାର୍ଟ ଯେଉଁ କ'ଣ ସେଟା ସ୍ମାର୍ଟ ବଜାର ଯେଉଁ ଆଣିଥିଲୁ ସେ ବି ଏଥିରେ ଅଛି ଯାହା ଏକ୍ସଟ୍ରା ଜିନିଷ ଅଛି ଆଉ ସବୁ ତ ଖୋଲା ହେଇକି ବସିଲି ଯାହା ସବୁ ଆସିଥିଲା ଆଉ ଏପଟେ ତ ଦେଖିଥିଲି ଏପଟେ ବି ସବୁ ରଖାଯାଇଛି ସବୁ ନୂଆ ନୂଆ ଜିନିଷ ଏସବୁ ନୂଆ ନୂଆ ହିଁ ରଖାଯାଇଛି ପୁରୁଣା ଯାକ ସବୁ ସେଠି କିଛି ଆସିନି ଆଉ ଏଠି ଦେଖି ଦେଉଛି ଏଠି କ'ଣ ଅଛି ଚାଉଳ ସେଠି ତ ଚାଉଳ ଅଛି ବଟ୍ ସେଠି ଏପର୍ଯ୍ୟନ୍ତ ଆସିନି ଏଠି ନୂଆ କିଣାକି ରଖାଲା ଅଟା ଚାଉଳ ଡାଲି ଚିନି। ହଁ ଆଉ ଏଇଟା ଦେଖି ଦେଉଛି ଯେଉଁ ରେଗୁଲାର ୟୁଜ୍ ପାଇଁ କପ୍ ଫପ୍ ଏଇସବୁ ଏଠି ରଖାହେଇଛି ଗ୍ଲାସ୍ କପ୍ ସେଠି ଏତିକି ରଖାହେଇଛି ଏଠି କିଛି ସ୍ପୁନ୍ ଅଛି ଏଇ ଯେଉଁ କପ୍ କୁନି ଆଣିଥିଲା ସେଠି ଥୁଆ ହେଇଛି ତା'ର ଗ୍ଲାସ୍ ସେଟ୍ ବି ଏଠି ରଖାହେଇଛି ଏପଟଟା ସେପଟଟା ମଝିଟା ଘରକୁ ଆସିଲା ବେଳେ କାଲି ଆଣିଥିଲି ଏଇ କପ୍ ତିନିଟା ଏସବୁ ଏଠି ରଖାହେଇଛି ଆଉ ସେପଟେ କିଛି ରଖାଯାଇଛି ଆସିନି ବହୁତ ଜିନିଷ ଖାଲି ଅଳ୍ପ ଅଳ୍ପ ଯାହା ଯାହା ନୂଆ ନୂଆ ଆସିଥିଲା ସେଗୁଡ଼ା ଖୋଲା ହେଇକି ରଖାହେଇଛି ଆଉ ଏଇଟା ଏଗୁଡ଼ା କିଛି ମୁଁ ଘରୁ କାଲି ଆସିଲା ବେଳେ ନେଇ ଆସିଥିଲି ଏଗୁଡ଼ା ସବୁ ନୂଆ ନୂଆଟା ଖୋଲା ହେଇନଥିଲା କିଛି ସବୁ ଥୁଆ ହେଇଥିଲା ଆଉ ଏଇଟା ତ ମୁଁ କାଲି ଆଣିଥିଲି କ୍ରୋକରୀ ବଜାରରୁ ଆଉ ଇନ୍ଦ୍ର ତ ଗିଫ୍ଟେଡ଼।